ସାତକୋଶିଆ ଘାଟି ରୋଡ ବଂଶକୁ ଚାଲନ୍ତୁ ଯିବା। ଏପଟେ କିଶନେଇ ଗାଡ଼ି ଚଲାଉଛନ୍ତି। ମନ୍ଦିର ତାଙ୍କର ମହାଯଜ୍ଞ ସରିଲାଣି। ହଁ ସରିଗଲାଣି। ଚାଲନ୍ତୁ ଯିବା ଦେଖିବା ଭିତରକୁ ଆଉ। ଦେଖନ୍ତୁ ମଠ ଭିତରେ। ଚାଲନ୍ତୁ ଯିବା ଆଗକୁ ଟିକେ ଦେଖିବା। ଦେଖନ୍ତୁ ଭୈରବକୁଣ୍ଡ, ସେପଟେ ଦେଖନ୍ତୁ ଜଙ୍ଗଲ, ପାଣି ଟିକେ କମ୍ ଫମ୍ ଅଛି। କିଶନେଇ ଆମର ଆଗରେ ଚାଲି ଚାଲି ଯାଉଛନ୍ତି। ଘଞ୍ଚ ଅରଣ୍ୟ, ଏଇଠି ହେଲା ମଠ। ଇଆଡ଼େ ଦେଖନ୍ତୁ ଖାଲି ପାହାଡ଼, ଏଠି ନଈଟା ଯାଉଛି। କି ନଈ କେମିତି ଜାଣିନି, କିନ୍ତୁ ବଢ଼ିଆ ଲାଗୁଛି। ଦେଖନ୍ତୁ ଆଉ ମନ ଖୁସି କରନ୍ତୁ। ଟାଟା।